এটা কি ভাই তো নিদু আসুনি হ্যাঁ তো উঠিকি আসি হ্যাঁ কোন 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 এটি কোন দেখুଛୁ ପାହାଡ଼ ଉପରେ ଚଢ଼ିକି হ্যাঁ তো ଜାଣିବୁ ନା ଶୋଇଲେ ଶୋଇବୁ ନା ଟାଇମ୍ କେତେ ହେଲାଣି হ্যাঁ ଭାଇ ପୁଣି ପଳେଇଲା ପୁଣି ଆସିବ ଏଇ ପୁଣି ଆସିଲା ଏଇ ଦେଖ ପୁଣି ପଳେଇଲା ନା ଶୋଇପଡ଼ ଇଏ କ'ଣ ପୁଣି ଆସିବ ଦେଖିବ ପୁଣି ଆସିବ এই ଚଳିଲା ଏଇ ତ ପଟେ ପୁଣି ଏପଟେ ଆସିବ ଏପଟେ କୁଆଡ଼େ ହେଲା ଏଇ ତ ଏଇ ତ କ'ଣ କରୁଛୁ ଉପରକୁ ହଉଛୁ ଯେ କ'ଣ କରୁଛୁ ରେ ବାର ଡେଇ ଟାକ୍ସି ମୋବାଇଲ କି ଟାଣୁଛି ଆଉ ଆହୁରି ଝୁକ ଲଗଉଛି ଭଲ ମୋ ମୁହଁକୁ ତଳୁଛ କଣ ଏଇ ହଁ ବାବା ଶୋଇପଡ଼ ପୁତୁ ଶୋଇପଡ଼ ନା ଶୋଇପଡ଼